ଖରା, ବର୍ଷା, ଶୀତ, କାକରକୁ ଖାତିର ନ କରି ଲୋକଙ୍କ ଦିନ ଆରମ୍ଭ ନ ହେଣୁ ଦୁଆର ଦୁଆର ବୁଲି ଖବରକାଗଜ ବାଣ୍ଟୁଥିବା 7000ରୁ ଉର୍ଦ୍ଧ୍ୱ ହକରଙ୍କୁ ମିଳିଛି ପରିଚୟପତ୍ର। ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜ ଏବଂ ରାଜ୍ୟ ଲୋକ ସମ୍ପର୍କ ସଚିବ ବିଷ୍ଣୁପଦ ସେଠୀ ଖୋର୍ଦ୍ଧା ଜିଲ୍ଲା ସଂସ୍କୃତି ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ହକରମାନଙ୍କୁ ପରିଚୟପତ୍ର ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କ ଏହା ଐତିହାସିକ ଏବଂ ଅଭିନବ ପଦକ୍ଷେପ ବୋଲି ଶ୍ରୀ ମଙ୍ଗରାଜ ମତବ୍ୟକ୍ତ କରିଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଏଭଳି ସ୍ୱାଗତଯୋଗ୍ୟ ପଦକ୍ଷେପ ଖୋର୍ଦ୍ଧା ଜିଲ୍ଲାରୁ ଆରମ୍ଭ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର କୃତଜ୍ଞତା ପ୍ରକାଶ କରିଥିଲେ। ରାଜ୍ୟରେ 7000 ଉର୍ଦ୍ଧ୍ୱ ହକରମାନଙ୍କୁ ଗୋଟେ ଡାଟାବେସ୍ ପ୍ରସ୍ତୁତ କରାଯାଇଛି, ପଞ୍ଜୀକୃତ କରାଯାଇଛି। ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଏକ ନିରାଡ଼ମ୍ବର ଉତ୍ସବ ମାଧ୍ୟମରେ 6000 ଟଙ୍କା ତାଙ୍କ ଆକାଉଣ୍ଟକୁ ଯୋଗାଇ ଦେଇଛନ୍ତି ଏବଂ ଆଜି ପରିଚୟ ପତ୍ର ବଣ୍ଟନର ଶୁଭାରମ୍ଭ କରାଗଲା ଖୋର୍ଦ୍ଧା ଜିଲ୍ଲାରୁ। ପର୍ଯ୍ୟାୟକ୍ରମେ ଏହା ସମଗ୍ର 30ଟା ଜିଲ୍ଲାକୁ ଆମେ ଯାଇ ପରିଚୟ ପତ୍ର ବଣ୍ଟନ କରିବୁ ଏବଂ ଯେଉଁ ତାଙ୍କର ଗୋଟେ ପରିଚୟ ସଙ୍କଟ ସୃଷ୍ଟି ହୋଇଥିଲା ହକର ଭାଇମାନଙ୍କର, ଆଜି ଦୂରୀଭୂତ ହୋଇଛି। ତା ସହିତ ବିଭିନ୍ନ ସାମାଜିକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସେମାନଙ୍କ ପାଇଁ ବୀମା ରାଶି, ଯେମିତି ଆପଣଙ୍କର ମୃତ୍ୟୁକାଳୀନ ବ୍ୟବସ୍ଥା ପାଇଁ 2 ଲକ୍ଷ ଟଙ୍କା, ତା ସହିତ ଗୋଟେ ଅଙ୍ଗ ବା ଦୁଇ ଅଙ୍ଗ ହେଲେ ତା ପାଇଁ ବିଭିନ୍ନ ପ୍ରକାର ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ମୁଖ୍ୟମନ୍ତ୍ରୀଙ୍କର ଐତିହାସିକ ଏବଂ ଅଭିନବ ପଦକ୍ଷେପ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେଉଁ ନ୍ୟୁଜ୍ ପେପର ହକରମାନେ ଅଛନ୍ତି, ତାଙ୍କ ପାଇଁ କଲ୍ୟାଣକାରୀ ଯୋଜନା ସବୁ ଆରମ୍ଭ କରାଯାଇଛି ଏବଂ ପ୍ରଥମ ଦଫାରେ ଆମେ ସମସ୍ତଙ୍କ ବ୍ୟାଙ୍କ ଖାତାକୁ 6000 ଟଙ୍କା ପଠାଇଛୁ ଏବଂ ସମସ୍ତ ହକରଙ୍କୁ ପଞ୍ଜୀକୃତ କରାଯାଇଛି। ଏବଂ ଯେତେବେଳେ ନ୍ୟୁଜ୍ ପେପର ହକରମାନେ ତାଙ୍କର କର୍ମକ୍ଷେତ୍ରକୁ ସକାଳେ ବଡ଼ି ଭୋରରେ ବାହାରୁଥିଲେ, ବିଭିନ୍ନ ସମୟରେ ତାଙ୍କୁ ଯେଉଁ ଆଇନ ଶୃଙ୍ଖଳା ସମୟରେ ପୋଲିସ ଏବଂ ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ସାମ୍ନା କରିବାକୁ ପଡ଼ୁଥିଲା ଏବଂ ଆମେ ଦେଖିଲୁ ମହାମାରୀ ସମୟରେ ତାଙ୍କୁ ବିଶେଷ ଭାବରେ ଅସୁବିଧା ହେଉଛି। ଏବଂ ଏଇ ସମସ୍ୟାକୁ ସାମ୍ନାରେ ଦେଖି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଗୋଟେ ଗୋଟେ ପରିଚୟ ପତ୍ର ପ୍ରଦାନ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଜି ଖୋର୍ଦ୍ଧା ଜିଲ୍ଲାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଆମେ ପ୍ରାୟ 200 ପାଖାପାଖି ନ୍ୟୁଜ୍ ପେପର ହକରକୁ ଏଠାରେ ଆମେ ତାଙ୍କୁ ପରିଚୟ ପତ୍ର ପ୍ରଦାନ କରିଛୁ।